ଏବଂ ତା ପଛରେ ଯିଏ ପ୍ରଚ୍ଛଦ ପଟ ନାୟକତି କାର୍ଯ୍ୟକ୍ରମ ପରିଚାଳନା ସେ ହେଉଛନ୍ତି ମନୋନୀୟ ସେ ଜାଣିଲେ ଯେ ଓଡ଼ିଶାର ତୁଙ୍ଗ ବ୍ୟକ୍ତିତ୍ୱଙ୍କୁ ଯଦି ମୁଁ ଧରିପାରିବି ଅନ୍ୟମାନେ ବି ସ୍ୱାଭାବିକ ଭାବରେ ଆସିବେ ସଂଘକୁ ଏବଂ ସଂଘ ନାଁରେ ଯେଉଁ ଗାନ୍ଧୀ ହତ୍ୟାକାରୀ ଗୋଟେ ପ୍ରଚାର କରାଯାଉଛି ମିଥ୍ୟା ପ୍ରଚାର ସେ ମିଥ୍ୟା ପ୍ରଚାରକୁ କାଟିବା ପାଇଁ ସେ ମିଥ୍ୟା ପ୍ରଚାରକୁ ଯେମିତି ଗୋଟେ ଆମକୁ ଗୋଟେ ଛୋଟ ରେଖା ସାମ୍ନାରେ ଯଦି ଗୋଟେ ବଡ଼ ରେଖା ଟାଣିଦେବା ତାହେଲେ ବଡ଼ଟା ବଡ଼ ହେଇଗଲା ଛୋଟ ଛୋଟ ସେଇଟା ହେଉଛି ପଜିଟିଭ୍ ଥିଙ୍କ ବଡ଼ ହେବା ପାଇଁ କାହାକୁ କାଟିବା ପାଇଁ ପଡ଼ିବନି ନିଜକୁ ବଡ଼ ହେବା ପାଇଁ ପଡ଼ିବ ସେଇ ଢାଞ୍ଚାରେ ସମ୍ମାନ ପ୍ରତି ଓଡ଼ିଶାବାସୀଙ୍କ ଭିତରେ ବିଶ୍ୱାସ ମାନ୍ୟତା ଯେଉଁମାନେ ଜୀବ ନେତୃତ୍ୱ ତାଙ୍କୁ ପ୍ରଥମେ ସମ୍ପର୍କ କଲେ